ମୁଁ ଦୟାନନ୍ଦ ରାଉତରାୟ ଆଉ ମୋ ମିସେସ୍ ଐଶ୍ୱର୍ଯ୍ୟବାଳା ରାଉତରାୟ। ତାଙ୍କର ଗୋଟେ ଡିଜିଜ୍ ବାହାରିଲା 3-4 ବର୍ଷ ତଳେ ବାହାରିଲା। ସେ ଯେମିତି ଗୋଟେ ଡିପ୍ରେସନ୍ ହୁଏ ସେମିତି ହେଲା, ହାତ ଥରିଲା, ଗୋଡ଼ ଥରିଲା, ତାପରେ ଝିମଝିମି ହେଲା, ସିଏ ମାନେ ଚଳିପାରୁନି। ଆମେ ଦେଖେଇଲୁ ଜଣେ ଡକ୍ଟରଙ୍କୁ, ଆମର ଜଣେ ପୁତୁରା ଅଛି ଡାକ୍ତର, ସିଏ ଆଡଭାଇସ୍ କଲା ଯେ ଅମକ ଡାକ୍ତରଙ୍କ ଟିକେ ଯାଅ। ଆମେ ଗଲୁ, ଆମେ ଗଲା ପରେ ସିଏ ଦେଖିଲେ, ନିରୋ ଡକ୍ଟର ସେ ଦେଖିଲେ ଏବଂ ୟାଙ୍କୁ 40ଟା ନା 45ଟା କ୍ୱେଶ୍ଚିନ୍ ପଚାରିଲେ। କହିଲେ ତମେ ଏ ବାବଦରେ ଜାଣିଛ ପାର୍କିଂସନ୍ କ'ଣ ସେ ବାବଦରେ ଅଭିଜ୍ଞତା ଅଛି? ଆମେ କହିଲେ ନା ଆମେ ଜାଣିନୁ, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ। ସେଠୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଲେ, ତାଙ୍କ ଲେଖା ଅଛି ସେ ଅନୁଯାୟୀ ସେ ତାର ଉତ୍ତର ନେଲେ। ସେ କହିଲେ ଦେଖ ଇ ରୋଗଟା ପାର୍କିଂସନ୍, ଇଏ ରୋଗ ମାନେ ଭଲ ହବନି, କିନ୍ତୁ ବ୍ରେନ୍ ର ଗୋଟେ ସେଲ୍ ନଷ୍ଟ ହେଇଯାଇଛି, ତାକୁ ଆଖି ବାଳ ଭଳିଆ ସବୁ ସ୍ଥିର, ସେ ତାକୁ କିଛି କରିହବନି। ଆଉ କେବଳ ଆମେ ଏଇ ଯୋଉ ମେଡିସିନ ଦଉଛୁ, ଏଇଟା ବାହାରୁ ଖାଦ୍ୟ ଦିଆହଉଛି। ସେଟା ଯୋଉ ଖାଦ୍ୟ ସଂଗ୍ରହ କରିଦେଲା, ସେ ଖାଦ୍ୟ ସଂଗ୍ରହ କରିପାରୁନି, ତେଣୁକରି ବାହାରୁ ଆମେ ଯୋଉ ମେଡିସିନ ଦଉଛୁ ସେଟା ଆଗ ଦେଲେ 3 ଘଣ୍ଟାରେ ଥରେ ଖାଉଛୁ, 2 ଘଣ୍ଟାରେ ଥରେ ଖାଇବାକୁ ଦେଲେ, ତାପରେ 3 ଘଣ୍ଟା ବଢିଲା, ତାପରେ 4 ଘଣ୍ଟା ବଢିଲା। ସେଟା ଏମିତି ତାଙ୍କ ପାଖେ 3 ବର୍ଷ ଆମେ ଟ୍ରିଟମେଣ୍ଟ ହେଲୁ। ସିଏ ବରଂ କିଛି ଖାଲି ମେଡିସିନ ଖାଇଲା ତକ ଭଲ, ତାପରେ 2-3 ଘଣ୍ଟା ହେଇଯିବ ଫେର ସେମିତି ବାହାରିବ। ତାପରେ ଆମେ ଆଉ ଜଣେ ବଡ ଡାକ୍ତର, ଓଡ଼ିଶାର ସୁନାମଧନ୍ୟ ଡାକ୍ତର, ତାଙ୍କ ପାଖକୁ ଗଲୁ। ସିଏ ବି ସେ ନିରୋ ଡକ୍ଟର। ତାଙ୍କ ପାଖେ ବହୁତ ପେସେଣ୍ଟ, ତାଙ୍କ ନମ୍ବର ଲଗାଇବାକୁ 8 ଦିନ ଆଗରୁ ନମ୍ବର କରିବାକୁ ପଡେ। ତାଙ୍କୁ ଦେଖେଇଲୁ। ସେ କହିଲେ ଝିଅ ଏ ରୋଗଟା ସେଇଆ, ଏମିତି ଚାଲିବ, ଏଗୁଡ଼ା କିଛି ତମେ ମୁଣ୍ଡକୁ ଦିଅନି। ଆଉ 2ଟା ମେଡିସିନ ତା ଦେହରେ ସେ ଆଡ୍ କଲେ। ମେଡିସିନ ନା କହୁନି, ଆଉ 2ଟା ମେଡିସିନ ଆଡ୍ କଲେ। ଏକୁ ଚାଲୁ, ଏମିତି ଚାଲିବ ଆଉ କଣ, କିନ୍ତୁ ତମେ ଇଏ ହବନି କଣ, ସେଟା ମାଇଣ୍ଡିକି ନିଅ, ଏମିତି ଚାଲିବ, ତା ସାଙ୍ଗେ ତମେ ଆଡଜଷ୍ଟ ହେଇକି ଚାଲ। ଆରେ ଆଡଜଷ୍ଟ ହେଇକି ଗୋଟେ 24 ଘଣ୍ଟା ଗୋଟେ ଥରୁଥିବ, ହାତ ଥରୁଥିବ, ମାଇଣ୍ଡ ଡିଷ୍ଟର୍ବ ହଉଥିବ। ଏମିତି ଦିନେ ଏଇ ଫେସବୁକ୍ ମୁଁ ଦେଖିଲି, ଜଣେ ଲୋକ କହୁଛନ୍ତି ଯେ ମୁଁ ଲିଙ୍ଗରାଜ ହେଲ୍ଥ କେୟାରରେ ଯାଇକି ଟ୍ରିଟମେଣ୍ଟ ହେଲି, ଏମିତି ବହୁତ ଡାକ୍ତରଙ୍କୁ ମୁଁ ଦେଖେଇଲାଣି, ଆଉ କୋଉ ଜାଗାରେ ଭଲ ହେଲାନି। ଏଠି ମୁଁ 18 ଦିନ ହେଲା ଟ୍ରିଟମେଣ୍ଟ ହଉଛି, ବର୍ତ୍ତମାନ ମୁଁ ବେଟର ଫିଲ୍ କରୁଛି, ମୋର 70-80% ଭଲ ହେଇଯାଇଛି। ମୁଁ ସେଇଠୁ ସେ ନମ୍ବରଟା ଟିପିଲି, ଆପଣଙ୍କୁ ଫୋନ୍ କଲି, ମୁଁ କହିଲି ତମର ଏ ପାର୍କିଂସନ୍ ଟ୍ରିଟମେଣ୍ଟ କରୁଛ କି? ସିଏ ମତେ ତାର ଲକ୍ଷଣ ଗୁଡାକ କହିଲେ, କେମିତି ଗୋଡ଼ ଥରୁଛି, ହାତ ଥରୁଛି, ମୁଣ୍ଡ ଏମିତି ଯାଉଛି, ଆମ କହୁଛି। ସେ କହିଲେ ତାର ଯୋଉ ଲକ୍ଷଣ, ଏମିତି ହଉଛି, ଟିକେ ଆସ କଥାବାର୍ତ୍ତା କର, ଦେଖିବା। ସେଟା ଆମେ ଆସିଲୁ, ଏ ଜାଗାଟାକୁ ପାଇବାକୁ ଆମେ ବରମୁଣ୍ଡା 4 ଜାଗା ଆଗ ବୁଲିଗଲୁ। ତାପରେ ପାଇଲେ ଆସିକି କଥା ହେଲୁ। ତାଙ୍କର ଯେ କୁଞ୍ଜ ସାର୍ ଅଛନ୍ତି ବୋଧେ ଓନର, ସିଏ ସେଠୁ କହିଲେ କାହିଁ ଭଲ ଡାକ୍ତର କଣ ନାହିଁ କରିବେ? ଡାକ୍ତର ମୂଳ ରୋଗଟାକୁ ଧରିଲେ ସିନା ଭଲ କରିବେ, ଆଉ ନାହିଁ କଣ କରୁଛନ୍ତି? ଆମେ ଭଲ କରିବୁ, ତମେ ଯାଇ ତାକୁ ପଚାରିବ, ଦେଖା ମୁଁ ଭଲ ହେଇକି ଆଇଲି। ଆପଣ ଭଲ କରନ୍ତୁ, ତାକୁ ପଚାରିବା ସାଙ୍ଗେ କଣ ଅଛି। ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଲା। ତାଙ୍କର କଣ ଶିର ଧାରା, ତାପରେ କଣ ସବୁ କହୁଛନ୍ତି, କି ଧାରା ସବୁ ଅଛି, ଏସବୁ ତାଙ୍କର ଚାଲିଲା। 7 ଦିନ ହେଲା ଟ୍ରିଟମେଣ୍ଟ। ଆଗ ମେଡିସିନ ଲେଖିଲେ, ଡକ୍ଟର ଦେଖିଲେ, ସେ ଡକ୍ଟର ଆମକୁ ଲାଗେ ସେ ମେଡିସିନ ତ ଖାଉଛୁ, ନା ତମେ ସେ ମେଡିସିନ ବନ୍ଦ କରିବନି, କାରଣ ଆମ ମେଡିସିନଟା କାମ କଲା ଆସିକି 1-2 ମାସ ଲାଗିବ। ସେ ପିରିୟଡ ବନ୍ଦ କଲେ କେମିତି ହବ? ଆମେ ଅଟୋମେଟିକାଲି ତାକୁ ବନ୍ଦ ହେଇଯିବ। ଏଇଟା ଯେତେବେଳେ କାମ କରେ, ସେ ଅଟୋମେଟିକାଲି ତମେ ଭୁଲିଯିବ ସେ ମେଡିସିନ। ସେ ଆମ ହେଲା, ବର୍ତ୍ତମାନ ସିଏ ହଉଛି। ସିଏ ତ ନିଜେ କହୁଛନ୍ତି ମୁଁ 30-40% ଯୋଉଟା ମୋର ହଉଥିଲା, ପାଦ ଥରୁଥିଲା, ଝିମଝିମ ହଉଥିଲା, ମାଇଣ୍ଡ ଡିପ୍ରେସନ ଭଳିଆ ରହୁଥିଲା, ଏସବୁ କମି ଯାଇଛି। ଆମେ ଆସୁଛୁ, ଗୋଟେ ପ୍ରଥମ 7 ଦିନ ହେଇଥିଲା, ତାପରେ 15 ଦିନ ରେଷ୍ଟ ନିଆହେଲା। ଏବେ ଫେର ଆହୁରି ଆଜି 5 ଦିନ ହେଲା ବୋଧେ, 6 ଦିନ ହେଲା। 6 ଦିନ ହେଲା ଟ୍ରିଟମେଣ୍ଟ ହଉଛି, ଭଲ ଅଛି। ତ ଦେଖାଯାଉ, ତ କହୁଛନ୍ତି କ୍ଲିୟର ହେଇଯିବ ବୋଲି, ଭଲ ହେଇଯିବ ବୋଲି, କାହିଁକି ଯେତେବେଳେ ଗ୍ରୋଥ କରୁଛି ଅନୁମାନ କରାଯାଉଛି ଭଲ ହେଇଯିବ।